ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟରେ ପୁଣି ମୁଁ ଅମରେଶ୍ୱର ଗଡ଼ନାୟକ। ଆଉ ଆପଣମାନେ ଦେଖୁଛନ୍ତି, ଆଜି ଆମର ଭାଉଜ ସୁନ୍ଦର ଭାବରେ ପିଠା ବନାଉଛନ୍ତି। ଏଇ ପିଠାଟି ହେଉଛି ମଣ୍ଡା ପିଠା, ଆମ ଓଡ଼ିଶାର ପ୍ରସିଦ୍ଧ ମଣ୍ଡା ପିଠା। ଏ ମଣ୍ଡା ପିଠାଟି ଆଜି ଭାଉଜ ବନାଉଛନ୍ତି ଆଉ କୁର ବି ଦେଉଛନ୍ତି। ନଡ଼ିଆକୁ କୋର କରିକି ଗୁଡ଼ରେ ତାଙ୍କୁ ମାନେ ଚଲେଇକି ରଖିଛନ୍ତି ଆଉ ସୁନ୍ଦର ଭାବରେ ତ ବନାଉଛନ୍ତି। ଆପଣ ଦେଖୁଛନ୍ତି, ସେ ପିଠା ବନେଇବା ଗୋଟେ ଉସ୍ତାଦ, ମାନେ ବହୁତ ବଢ଼ିଆ ତାଙ୍କର ଗୋଟେ ଅଭିଜ୍ଞତା ରହିଛି। ଆଜି ପିଠା ବନେଇବା ଗୋଟେ କାରଣ ହେଲା, ରାତିରେ ଆସନ୍ତାକାଲି ସକାଳ 6ଟାରୁ ମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାଲି ଚନ୍ଦ୍ରଗ୍ରହଣ ଲାଗିବ ପୂର୍ଣ୍ଣିମା ହିସାବରେ। ତ ସେଥିପାଇଁ କି କାଲି ପାକ ନିଷେଧ ହେବ। ସେଥିପାଇଁ ଆଗୁଆ ଆଜି ରାତିକରୁ ରୋଷେଇ କରି ଦିଆହେଇଛି, ପିଠା ବନେଇ ଦିଆହେଇଛି। କାଲି ତ ଭାତ ଆଉ ରୋଷେଇ କରିହେବନି। ଆଜି ପିଠା ରଖା ହେଇଥିବ, କାଲି ଅନ୍ଧାରୁ ଉଠିକି ତାକୁ ଟିକେ ଗରମ କରି ଦିଆହେବ। ଅନ୍ଧାରୁ ସମସ୍ତେ ଆମେ ଖାଇଦେବା ଆଉ ଦିନ ଯାକ କେହି ଖାଇବା ନାହିଁ। ସେଇଥିପାଇଁ ଏଇଟା ସୁନ୍ଦର ଭାବରେ ସେ ପ୍ରିପାରେସନ୍ ଗୋଟେ କରିଛନ୍ତି। ଆଉ ସେଥିପାଇଁ ଆପଣମାନେ ଦେଖୁଛନ୍ତି, ସାରା ଓଡ଼ିଶାର ଲୋକ, ଆପଣମାନେ ମଧ୍ୟ ଯଦି କେହି ପିଠା ବନେଇ ନାହାନ୍ତି, ତେଣୁ ଦୟାକରି ଆପଣମାନେ ମଧ୍ୟ ଆପଣ ପିଠା ବନାନ୍ତୁ। ଆଉ ଏଇ ଭାଉଜ ହେଲେ ଆମର ଜଣେ, ତାଙ୍କ ନାଁ ହେଲେ ଲିତାରାଣୀ ଧୀର। ସେ ଜଣେ ଅଙ୍ଗନବାଡ଼ି କର୍ମୀ। ତଥାପି ସେ ତାଙ୍କର ଆଉ ସମୟ ମିଳୁନି, କିନ୍ତୁ ତା ଭିତରେ ବି ସେ ସମୟ ଦେଇକି ଏଇଟା ପିଠା କରୁଛନ୍ତି। ଆଉ ଆପଣମାନେ ଏଇଟା ଦେଖିଲେ କେମିତି ଲାଗିଲା ଆପଣଙ୍କ ମନକୁ, ଆପଣ ଗୋଟେ କମେଣ୍ଟଟେ ଦେବେ। ଆଉ ଏତିକି ରହିଲି, ଆଉ ପୁଣି ଆଉ ଦିନ ଦେଖା ହେବା। ଜୟ ଜଗନ୍ନାଥ।